नमस्कार प्राइम ओडिशा सहित अपूर्व प्रथमे हेडलाइंस। नवीन जगन बैठक शेष, सर्वोच्च राजनैतिक स्तर में आंध्र ओडिशा आलोचना, फोकस रे जमी जल भाषा, हेब कि सुरक्षित ओडिशा और ओडियांका अधिकार, आशा आकांक्षा राज्यवासी, आशा ठू आशंका अधिक। ममितांकु न्याय पाई प्रतिवाद जारी, मंत्री दिव्यशंकर मिश्रा इस्तफा दाबी ने रास्तार विरोधी हल्ला बोल, राज्यर विभिन्न स्थानर आसला विक्षोभ और अंडामाड़ दृश्य। कांग्रेस कहला राज्य में मातिछि शंखासुर, बद्ध करिबे महाप्रभु जगन्नाथ, आसंता बारे कांग्रेस 6 घंटिया ओडिशा बंद डाकरा। न्याय पाई असरंती लड़ई, परी पिहू उल्लास आदित्य एवं भी न्याय अपेक्षा, राज्य सरकार निराश पर राज्यपाल द्वारस्थ है 21 परिवार, शासक दल नेता संप्रति जोगु पुलिस सहयोग करुन अभियोग, सीबीआई तदंत सुपारिश करने को राज्यपाल कले नवेदन। कथा रखिले रेलमंत्री अश्विनी वैष्णव, केन्द्रमंत्री धर्मेन्द्र प्रधान चिठी पर झारसुगुड़ा पुराणा डाकघर को मिला ऐतिह पोस्ट ऑफिस मान्यता, रेल स्टेशन बुलिले चा पीले समीक्षा कले। ओटीएमर भविष्य को नहीं स्थानीय लोकों मध्य पुणी उत्सुकता, किसी दिन तले केन्द्र शिक्षामंत्री धर्मेन्द्र प्रधान टेक्सटाइल पार्क प्रस्ताव संक्रांत लिखि चिठी, आंदोलन 17 वर्ष हो जाते सुधा राज्य सरकार चुप कहीं, विरोधी कहले चौद्वारवासी नुआ कंपानी को स्वागत करने को चाह बसी। कुबेर अफिसर बेनामी संपत्ति देखी ताजुब विजिलांस, राजधानी समेत वासुदेवपुर बिल्डिंग रे जोरदार चढ़ाऊ, टीवी पेटी भितर प्रताप रखिता नगद 38 लक्ष टंका, रेड बेले पड़ोसी घर को टंका फिंगिला, माड़ी बसला विजिलांस, पुओ और स्त्री ना रही 17 प्लॉट और 2 बिल्डिंग, आय बहिर्भूत संपत्तिर चली अधिक खोलताड़। 2021 पद्म सम्मान प्रदान कले राष्ट्रपति, सम्मानित हेले आउ 6 ओडिया, भास्कर्य शिल्पी सुदर्शन साहू को सर्वोच्च पद्म विभूषण, पद्मश्री सम्मानित हेले बर्षियान चाटरशाली शिक्षक नंद पृष्टि और आशु कवि पूर्णिमा सिजानी। एवं चलित वर्ष भी हेबनी कटक ऐतिहासिक बालीयात्रा, कोरोना पर मुक्ताकाश वाणिज्य मेला उपरे लागिला अंकुश, बोईत बंदाण उत्सव मना, सूचना देले जिलापाल। देखा संपूर्ण खबर, कथा हेले एबे काम को अपेक्षा, आंध्रप्रदेश मुख्यमंत्री जगनमोहन रेड्डी और ओडिशा मुख्यमंत्री नवीन पटनायक मध्ये आलोचना शेष हो, बैठक में मुख्यतः जल संपद, सीमा प्रसंग, शक्ति एवं माओवादी प्रसंगे होता आलोचना। बैठक में स्थान पाई कोटिया गाँ समूह, निरेडी ब्यारेज, जानभाटी रिजर्वर, पुलाभरम, बाहुड़ा नदी में जल निष्कासन प्रसंग, संघीय व्यवस्था अनुसार दुई मुख्यमंत्री आलोचना करते, विगत दिन में आंध्रर आक्रमणात्मक अनुप्रवेश स्थानीय लोकों मध्य संदेह सृष्टि कर, आलोचना होता प्रसंगे केते दूर समस्या समाधान हो पारुछि रही राज्यवासी नजर। गत किछि मास धरी ओडिशा सीमांत आंध्रर अनुप्रवेश जारी रही, एपरिक आंध्र अधिकारी सेठाकार लोकों निज आड़क टाणी प्रलोभन देखा, आंध्र सरकार मंत्री और नेता ओडिशार अधिकारी नाली आखि देखा, यार भितर सेठे चर्च मध्यम चली क्रॉस मिशन, तेणु ए बैठक पर आग को आंध्र कौन काम कर देखा ताऊपरे समस्त नजर अटकी। प्रदीप्त महापात्र प्रतिनिधि अच्छा अधिक सूचना पर फोन लाइन, प्रदीप्त केते समय धरी आलोचना होता क्यों क्यों प्रसंग मुख्यतः स्थान पाई? निश्चित भाव अपूर्व आपण जो कथा कहले, आज आंध्र प्रदेश मुख्यमंत्री वाईएस जगनमोहन रेड्डी एवं ओडिशार मुख्यमंत्री नवीन पटनायक पाखापाखि आम जब हिसाब करवा पाखापाखि गोटे घंटा धरिकी आलोचना होता, विशेष भाव में विभिन्न गुरुत्वपूर्ण प्रसंग को लेकर आलोचना होता। आम जदि मोटामोटी भाव कह तेज जल संपद, सीमा, विद्युत शक्ति एवं माओ दमन को लेकर आलोचना होता, और यही आलोचना भितर किसी आउ किसी गुरुत्वपूर्ण प्रसंग रही है जहां मैंने जदि देखा तेरे कोटिया ग्रामपुंज को लेकिन जो सीमा बद लगी रही आलोचना होती,
ଏବଂ ବଂଶଧାରା ନଦୀରେ ଯେଉଁ ନେରେଡି ବ୍ୟାରେଜ୍ ନିର୍ମାଣ ନେଇକି ଆନ୍ଧ୍ରର ଯୋଜନା ରହିଛି ତାକୁ ନେଇକି ଆଲୋଚନା ହୋଇଛି। ତା ସହିତ ଝଞ୍ଜାବତୀ ଡ୍ୟାମ୍ ପାଣିକୁ ପିଣା ପାଣିକୁ ନେଇକି ଯେଉଁ ବିବାଦ ଲାଗି ରହିଛି ତାକୁ ନେଇକି ମଧ୍ୟ ଆଲୋଚନା ହୋଇଛି। ପୋଲାଭରମ ଖାସ କରି ଯେଉଁ ପ୍ରସଙ୍ଗ ସବୁଠୁ ଚର୍ଚ୍ଚାରେ ରହିଥିଲା ଯେ ଆନ୍ଧ୍ର ଅନୁପ୍ରବେଶ କରୁଛି ଓଡ଼ିଶା ସୀମାରେ, ଖାସ କରି ଆନ୍ଧ୍ରର ଅଧିକାରୀ ଦାଦାଗିରି କରୁଛନ୍ତି, ସେହି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି ଏବଂ ଏହା ପରେ ଆଲୋଚନା ପରେ ଆନ୍ଧ୍ରର ଦାଦାଗିରି ବନ୍ଦ ହେବ ବୋଲି ଆକଳନ କରାଯାଇପାରେ। ନିଶ୍ଚିତ ଭାବରେ ଯେହେତୁ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ସେଠି ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆଜି ସକାଳେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଏଠି ଆଶା କରାଯାଇପାରିବ ଉଭୟ ରାଜ୍ୟ ମଧ୍ୟରେ ଯୋଉ ଆଲୋଚନା ହୋଇଛି ତାଦ୍ୱାରା ସକାରାତ୍ମକ ସମାଧାନ ବାହାରିବ ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଗୋଟିଏ ମାନେ ଟିମ୍ ଗଠନ କରିବେ ବା ଗୋଟିଏ କମିଟି ଗଠନ କରିବେ ଯେଉଁ କମିଟି ଏଇ ଯୋଉ ବିବାଦ ଗୁଡିକ ରହିଛି ସୀମା ବିବାଦ ଏବଂ ଜଳ ବିବାଦ ଏବଂ ତା ସହିତ ଯୋଉ ମାଓ ସମସ୍ୟା ରହିଛି ଉଭୟ ରାଜ୍ୟ ମଧ୍ୟରେ ଏବଂ ତା ସହିତ ଯୋଉ ବାଲିମେଳା ଏବଂ ଅପର ସେଲିରୁ ଯୋଉ ଏନର୍ଜି ସେକ୍ଟର ରହିଛି ମାନେ ବିଦ୍ୟୁତ ଶକ୍ତିକୁ ନେଇକି ମଧ୍ୟ ତାର ଭାଗବଣ୍ଟାକୁ ନେଇକି ଯୋଉ ବିବାଦ ରହିଛି ଏହାର ସମାଧାନର ଦିଗ ବାହାରିବ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହୋଇଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଆଗକୁ ଏହି ଆଲୋଚନାର ସୁଫଳ କ'ଣ ଦେଖିବାକୁ ମିଳୁଛି। ମମିତାଙ୍କୁ ନ୍ୟାୟ ପାଇଁ ସାରା ରାଜ୍ୟରେ ପ୍ରତିବାଦ ଜାରି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାସ୍ତାରେ ବିରୋଧୀ କରୁଛନ୍ତି ହଲ୍ଲାବୋଲ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ବିକ୍ଷୋଭ ଓ ଅଣ୍ଡାମାଡ଼ର ଦୃଶ୍ୟ। କଂଗ୍ରେସ କହିଲା ରାଜ୍ୟରେ ମାତିଛି ଶଙ୍ଖାସୁର, ବଧ କରିବେ ମହାପ୍ରଭୁ ଜଗନ୍ନାଥ। ଆସନ୍ତା 12ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ଦଳ। ରାଜ୍ୟବାସୀଙ୍କୁ ଧୋକା, କଳାହାଣ୍ଡିବାସୀଙ୍କୁ ଧୋକା, ପ୍ରତିବାଦ ବିକ୍ଷୋଭ କଳା ପତାକା ପ୍ରଦର୍ଶନ ଆଉ ଅଣ୍ଡାମାଡ଼। ସବୁକୁ ଭୁଲି ଶେଷରେ ବଦନାମ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କୋଳାଇ ନେଲେ ସରକାର ଆଉ ସରକାରୀ କାର୍ଯ୍ୟକ୍ରମରେ ଆସନ ପାଇଲେ ବିବାଦୀୟ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆଉ ଦିବ୍ୟଶଙ୍କରଙ୍କ ପାଖରେ ବାଡ଼ ଭଳି ଛିଡ଼ା ହେଲା ଖୋଦ ବିଜୁ ଜନତା ଦଳ। ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ପୋଲିସ ଛାଉଣ୍ଡ ମଧ୍ୟରେ ମଞ୍ଚରେ ରହିଲେ କ୍ୟାପ୍ଟେନ। ଆଉ ସରକାରଙ୍କର ଏପରି କାର୍ଯ୍ୟକୁ ନେଇ ଦେଖା ଦେଇଛି ଅସନ୍ତୋଷ ଆଉ ରାସ୍ତାରେ ବିରୋଧୀ କରିଛନ୍ତି ହାଲ୍ଲାବୋଲ। ଏ ଦୃଶ୍ୟ ଗଞ୍ଜାମ ବ୍ରହ୍ମପୁରର ବଦନାମ ମନ୍ତ୍ରୀଙ୍କୁ ମଞ୍ଚରେ ବସାଇବା ପ୍ରତିବାଦରେ ରାସ୍ତାରେ ଜଳୁଛି କୁଶପତଳିକା ଆଉ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ବିଜେପି। ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି ଏବଂ ସମସ୍ତଙ୍କୁ ଚକମା ଦେଇ ଏ ମମିତାର ପରିବାରକୁ, ସମ୍ବେଦନଶୀଳ ପରିବାରକୁ ଚକମା ଦେବେ। ବିଦ୍ରୋପ କରିକିରି ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଏ ଆରୋପୀ ମନ୍ତ୍ରୀ ଦିବ୍ୟଶଙ୍କରକୁ ଧରି ଗେଲାପୁଅ କରି ଯାଇଛନ୍ତି କଳାହାଣ୍ଡି, କଳାହାଣ୍ଡି ମାଟିରେ ପାଦ ଦେବାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ତୁରନ୍ତ ତାକୁ ବହିଷ୍କାର କର। ନବୀନ ପଟ୍ଟନାୟକ ଏ ଯୌନ ପିପାସୁମାନଙ୍କ ରକ୍ଷକ, ନବୀନ ପଟ୍ଟନାୟକ ଆଜି ଇସ୍ତଫା, ନବୀନ ପଟ୍ଟନାୟକ ଆଜି କୁଶପୁତ୍ରରେ ଦାହ କରୁଛି ଭାରତୀୟ ଜନତା ପାର୍ଟି। ଯେତେ ଦୋଷ କଲେ ବି ମାଫ୍, ଇଏ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଲେ। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟବାସୀ ରାସ୍ତାରେ ଲଢ଼ୁଛନ୍ତି ଗୋଟିଏ ନିରୀହ ଝିଅକୁ, ଯାହାକୁ ବିଭତ୍ସତାର ସହ ଅପହରଣ, ହତ୍ୟା, ଧର୍ଷଣ ବିଭିନ୍ନ କଥା କରାଯାଇଛି ଏବଂ ତାକୁ ନ୍ୟାୟ ଦେବା ପାଇଁ ଲୋକ ଲଢ଼ୁଥିଲା ବେଳେ, ଆଉ ଯାହାକୁ ଦୋଷୀ ବୋଲି ଗଣମାଧ୍ୟମ ହେଉ, ଲୋକ ହେଉ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି ରାଜ୍ୟର ଯିଏ ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କ ପେଣ୍ଡାଲରେ ବସି ଭାଷଣ ଦେବା, ଇଏ ନବୀନ ବାବୁ ଉପସ୍ଥିତିରେ ପେଣ୍ଡାଲରେ ସେ ବସିବା, ଇଏ ନିଶ୍ଚିତ ଲୋକଙ୍କୁ ବ୍ୟଥିତ କରିଛି। ସେପଟେ ମଞ୍ଚରେ ମନ୍ତ୍ରୀଙ୍କୁ ବସାଇବା ଘଟଣାକୁ ନେଇ ସରକାରଙ୍କ ଉପରେ ଭରପୁର ବର୍ଷିଛି କଂଗ୍ରେସ। କଂଗ୍ରେସ କହିଛି ମୁଖିଆଙ୍କର ଆଗ ଭଳି ଆଉ ଆକ୍ସନ ମୋଡ୍ ନାହିଁ, ରାଜ୍ୟରେ କ'ଣ ଚାଲିଛି ତାହା ମୁଖିଆ ଜାଣିପାରୁନାହାନ୍ତି। ସ୍କନ୍ଦ ପୁରାଣ କଥା ଉଦ୍ଧୃତ କରି ଶଙ୍ଖାସୁରଙ୍କ ଛତ୍ରଥାୟଙ୍କ ତଳେ ରାଜ୍ୟରେ କେମିତି ଅପରାଧୀମାନେ ରହିଛନ୍ତି ଏକଥା କହିଛି କଂଗ୍ରେସ। ଆଉ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିବା ସହ ଆସନ୍ତା 12 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ଦଳ। ଏଭଳି ବ୍ୟକ୍ତି
जे अपराधी को निज कोल बसाऊसावासी को मेसेज दौंस अपराधी सहित अच्छी ये आउ तिलेमात्र मुख्यमंत्री चौकी में बसवा उचित नुहे किंतु राज्यर हृत दृष्टि कौन चली सी जो निजे जापार ना तेणुक कांग्रेस दल दाबी करुच्ची तुरंत सी मुख्यमंत्री पद त्याग कर प्रधानमंत्री कैप्टेन दिव्यशंकर मिश्र को नहीं चलुचा उखुची पड़ी राज्य हेले सरकार आक्शन सुन घटने सरकार को उपरवाला संपृक्ति नहीं विरोधी अभियोग आनीता बेले मुह खोलुना राज्य मुखिया सेबड़े छाया दुर्नीति आक्शन नहीं चर्चार मुखियांकर आग भली कार्ति नहीं बोली विरोधी अभियोग करता बेले जवाब रखी बिजेडी गोटे दुद्रुह ही जलुची भारत बर्षे ओडिशा रे ममता मेहर जबरदस्त गोटे बहादुर देख पुलिस नहीं बसई जा यार जवाब जनसाधारण देवे तमें भावनी सब बड़े आलुओ जलु तब खप किन कौ दिन अंधार हो तुमको निजे खोजिले पाइबन तमें जो तृतीय महलू राज्य को नियंत्रण कर जो अधिकारी राज्य को नियंत्रण करते लगुच केवल दिव्यशंकर मिश्र नुह आउ ए राज्यर बड़ बड़ मुंड ए संपृक्त अच्छा ममिता मेहर को न्याय देवाई एवं असल दोषी जो माने हत्याकांड संपृक्त अच्छा से मानू आईन रिधि को आने पर्यटन ये आंदोलन जारी रहे समय कह समय कह दाग क्या लगे कौन करा किसी बदली ना मुख्यमंत्री ठीक भाव ठीक समय ठीक कार्य कर बदली ना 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 एक्शन से कर एक्शन हो नौनी कथा ना से बाजी बुझी विचारिक ममिता मेहर को न्याय देवी उठु पड़ुच राज्य गृहमंत्री कैप्टेन दिव्यशंकर मिश्र को बहिष्कार करने राजनीतिक दल ठू आरंभ कर सामाजिक संगठन दावी कर गणमाध्यम एने प्रतवाद जारी रही या सत्वे राज्य सरकार बड़ निरवता एवं सृष्टि अनेक प्रश्न ब्रह्मपुर पीतांबर नायकों सह भुवनेश्वर रोशन रथ प्रदीप्त महापात्र रिपोर्ट अर्गस आपण देखुंत प्राइम ओडिशा समय होइछे एक ब्रेक रो ब्रेक पर स्वागत न्याय पाई असरंती लड़ाई एबे भी न्याय अपेक्षा परी बिहू उल्लास और आदित्य राज्य सरकारों ठारु निराश पर न्याय पाई राज्यपाल द्वारस्थ होती एक परिवार शासक दल नेता संपृक्ति जोगु पुलिस सहयोग करुनथिबार अभियोग करिछन्ति एथिपाई सीबीआई तदंत पाई सुपारिश करने को राज्यपाल निवेदन करिछन्ति पीड़ित परिवार सरिनी न्यायर लड़े न्याय पाई असरंती लड़े लड़ुंट यही एक परिवार परीठू पिहू पर्यंत उल्लास जेनाठ आदित्य पर्यंत आज भी न्याय अपेक्षा पीड़ित परिवार सरकार को ठारु निराश पर राज्यपाल द्वारस्थ सरकार और पुलिस उपर भरोसा हरी शेषे सीबीआई तदंत दाबी कर परिवार किए अपहरण तो किए निखोज तो आउ कह निर्मम हत्या आउ एक परिवार दुख पछरे रही शासक दलर नेता आउ कर्मी ना सांघातिक अभियोग नयगढ़ पांच वर्षर झील परी हत्या मामला मामलें छंदी होते उच्चशिक्षा तथा कृषि मंत्री अरुण साहू और तांको अंतरंग बंधु बाबुली नायक परी परिवार अभियोग मंत्री अरुण साहू को मिल पारुनी आज जाए न्याय प्रकृत तदंत कले प्रकृत आसामी से धरने चेष्टा कले उल्टा से आसामी की घोड़े आम जो भी प्रमाण आम हाथ से प्रमाण दिख ही नष्ट करदे आम चाहूँ कि सीबीआई तदंत हो कहीं जेहेतु ए मंत्री हाथ अच्छे मंत्री अरुण साहू को हाथ अच्छी से केसटा को धरने चाहिए प्रकृत आसामी से दंड देवाई चाहिए निजे दोषी से कौन निजी निजे दंड देवे तेणु आम चाहूँ कि सीबीआई तदंत हो प्रकृत आसामी की धरिकी उपयुक्त दंड विधान महांगा डबल मर्डर टू नहीं दीप्तिकांत दास और विकास जेना हत्या पर्यंत सबुठ पावरफुल मंत्री प्रताप जेना ना सांघातिक अभियोग एजाए पीड़ितों परिवार को न्याय मिल पारिना
ଆପଣ ମାହାଙ୍ଗାର କେସ୍ କଥା କୁହନ୍ତୁ, ସେଠି ଡାଇରେକ୍ଟ ଇନଭଲ୍ଭମେଣ୍ଟ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆଜ୍ଞା, ଏଠି ଯଦି ଆଇନ ମନ୍ତ୍ରୀଙ୍କୁ ପୋଲିସ ସୁରକ୍ଷା ଦେବ ଏବଂ ପୋଲିସ ଏସ୍କର୍ଟରେ ନେଇଯିବ ଜଣେ 13 ନମ୍ବର ଅଭିଯୁକ୍ତକୁ, ଯଦି ଏଠି ଆଇନ ବ୍ୟବସ୍ଥା କ'ଣ ଆପଣମାନେ ଚିନ୍ତା କରୁଥିବେ? ଏ ଗଣତନ୍ତ୍ର କ'ଣ ଏଠି ଅଛି ଆପଣମାନେ ଚିନ୍ତା କରୁଥିବେ? ଯେହେତୁ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସ୍ରେ ଜଣେ 13 ନମ୍ବର ଅଭିଯୁକ୍ତ, ତେଣୁ ସେଥିପାଇଁ ପୋଲିସ ତାଙ୍କୁ ଏସ୍କର୍ଟରେ ନେଇଯିବା, ଏଠି ସାଧାରଣ ଲୋକ ନ୍ୟାୟ କ'ଣ ପାଇବେ ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ, ଏ ଓଡ଼ିଶାରୁ 21 ପରିବାର ଏକଜୁଟ ହୋଇଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ବ୍ୟକ୍ତିଗତ ସାକ୍ଷାତ କରି ଏକ ଦାବିପତ୍ର ଦେବୁ ଏବଂ ସମସ୍ତ କେସ୍ର CBI ତଦନ୍ତ ପାଇଁ ଆମେ ସୁପାରିଶ କରିବୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେତୁ ଆମେ ରାଜ୍ୟରେ ଏମର୍ଜେନ୍ସି ଲାଗୁ ଚାହୁଁଛୁ। ଜଗତସିଂହପୁର ଜିଲ୍ଲା ଉଲ୍ଲାସ ଜେନା ହତ୍ୟାକାଣ୍ଡଠୁ ନେଇ କୁଜଙ୍ଗର ଯୁବ ଇଞ୍ଜିନିୟରିଂ ଅମୃତ ଦାସର ହତ୍ୟା ପର୍ଯ୍ୟନ୍ତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ପୋଲିସ ହାତରେ ସମସ୍ତ ତଥ୍ୟ ପ୍ରମାଣ ଥିଲେ ବି ଆଜି ଯାଏ ରାଜନୈତିକ ଚାପ ଆଗରେ ପୀଡ଼ିତଙ୍କୁ ମିଳିପାରେନି ନ୍ୟାୟ। ଖାଲି ଏଇ 21 ପରିବାର ନୁହଁ, ଆହୁରି ଅନେକ ପରିବାର ଅଛନ୍ତି, ସମସ୍ତେ ହତ୍ୟାର ଶିକାର ହୋଇଛନ୍ତି। ସବୁ ଜାଗାରେ ଆଜ୍ଞା ସେଇ ଶାସକ ଦଳର ନେତା ମନ୍ତ୍ରୀଙ୍କର ହାତ ହିଁ ରହିଛି ସମସ୍ତଙ୍କ ମୁଣ୍ଡ ଉପରେ, ଯେଉଁଗୁଡ଼ା କି କେହି ନ୍ୟାୟ ପାଇପାରୁନାହାନ୍ତି। ଆମେ ଆଜି ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିବାର ଗୋଟେ କାରଣ ହେଉଛି ଯେ ସେମାନେ ଆମକୁ ନ୍ୟାୟ ଦେବାରେ ସାହାଯ୍ୟ କରିବେ। ଆମର ଗୋଟେ ସୁପାରିଶ ରହୁଛି CBI ତଦନ୍ତ କରାଯାଉ, କାହିଁକିନା ଏ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏ ଶାସକ ଦଳ ହାତରେ, ଓଡ଼ିଶାର ପୋଲିସ ବି ଶାସକ ଦଳର ହାତ ପାରିଛି, ତେଣୁକରି ଏମାନେ ନ୍ୟାୟ ଦେଇପାରିବେ ନାହିଁ। ଏମାନେ ଦୟାକରି କେସ୍ଟିକୁ CBI ହସ୍ତାନ୍ତର କରନ୍ତୁ। ମୋ ସରକାର ମୋ ପୋଲିସ ଲୋକଙ୍କ ପାଇଁ କାମ କରୁଛନ୍ତି, ନବୀନ ନିବାସ ବି 10 ଥର ଯାଇଛି ହ୍ୟୁମାନ ରାଇଟ୍ସ କମିଶନର, ଏମିତି ବ୍ୟାଗ୍ ଧରିକି ବାପ ମୋର ତ କେହି ନାହିଁ ନା। ହ୍ୟୁମାନ ରାଇଟ୍ସ କମିଶନର, ମହିଳା କମିଶନର, ପୋଲିସ DG, କ୍ରାଇମବ୍ରାଞ୍ଚ ସମସ୍ତେ ଆଗେ ଦେଖିବେ ହଁ ମର୍ଡର, ତାପରେ କହୁଛନ୍ତି ଆମେ କିଛି ପାଉନି କିଛି କରୁନି, କ'ଣ କରାଯିବ? ବହୁଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା, ସରକାରଙ୍କର ଅନେକ ଗୁମର ଖୋଲୁଥିବା ରଞ୍ଜନଙ୍କୁ କିଏ ହତ୍ୟା କଲା ତାହା ଆଜି ବି ଅନ୍ଧାର ଘେରରେ। ଖାଲି ସେତିକି ନୁହେଁ, ଯାଜପୁରର କୁନି ଝିଅ ପିହୁ ଆଜି ବି ନିଖୋଜ ଥିବା ବେଳେ ତଳଠୁ ଉପର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆଜି ବି ନ୍ୟାୟ ଅପେକ୍ଷାରେ ପିହୁର ମା। ସରକାର ଯଦି ଆମ କଥା ଶୁଣୁନାହାନ୍ତି, ଆମେ ତ ଏତେ କାକୁତି ମିନତି ହେଇକି ଏତେ ବାରମ୍ବାର ଦୌଡ଼ି ଦୌଡ଼ି ସମସ୍ତଙ୍କ ପାଖକୁ ଚପଲ ଘରି ହେଇଗଲାଣି, କିନ୍ତୁ ସେ ଆମ ଯେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଶୁଣିକି ବି ନ ଶୁଣୁଛନ୍ତି, ଶୁଣିଲା ବେଗିଆ ହେଉଛନ୍ତି। CBI ତଦନ୍ତ ଦେଇଦେଲେ ଅସୁବିଧା କେଉଁଠି ରହୁଛି? ଆମେ ତ CBI ତଦନ୍ତ ଦରକାର ହେଉଛି ନା, ଆମେ CBI ତଦନ୍ତ କଲେ ହିଁ ଆମେ ଆମ ପିଲାମାନଙ୍କର ନ୍ୟାୟ ପାଇପାରିବୁ, କାହିଁକିନା ଆଜି ଆମେ 21 ପରିବାର ଏକଜୁଟ ହେଇଛୁ, ଆଗକୁ କେବେ ଆଉ ବହୁ ପରିବାର ଆମେ ଏକଜୁଟ ହେବୁ। ଯଦି CBI ତଦନ୍ତ ଆମକୁ ଦାବି ନ କଲେ ଆମେ ଆଗକୁ ଯେପର୍ଯ୍ୟନ୍ତ ଆମ ପିଲାଙ୍କୁ ନ୍ୟାୟ ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ରାଜ୍ୟ ସରକାର ଯଦି ଆଗାମୀ ଦିନରେ ବି ଆମେ ଏକଥା ବି ତା ଦେହରେ ଚିଠିରେ ଲେଖିଛୁ ଯେ ରାଜ୍ୟ ସରକାର ଯଦି ଆମକୁ ସୁପାରିଶ ନ କରୁଛନ୍ତି, ଆମେ ରାଜଭବନ ଆଗରେ ଆଗାମୀ 15 ଦିନ ଭିତରେ ଧାରଣାରେ ବସିବୁ। ଯଦି ବି ରାଜ୍ୟପାଳ ନ ଶୁଣୁଛନ୍ତି, ଆମେ ଦିଲ୍ଲୀ ଯିବୁ, ପାର୍ଲିଆମେଣ୍ଟ ଆଗରେ ଧାରଣା ଦେବୁ, ସବୁ ସାଂସଦଙ୍କୁ ଭେଟିବୁ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ, ଆମେ କେବେ ବି ଛାଡ଼ିବୁନୁ। ଯେପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି ଆମେ କେବେ ବି ଛାଡ଼ିବୁନୁ। ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଆଦିତ୍ୟ ଦାସ ମୃତ୍ୟୁ ମାମଲା, ମଦ ବିରୋଧୀ ଆନ୍ଦୋଳନ ସରକାରଙ୍କୁ ଅଡୁଆରେ ପକାଉଥିବା ଯୋଗୁଁ ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଆସୁଛନ୍ତି ଆଦିତ୍ୟଙ୍କ ମା। ହେଲେ ପୋଲିସ ଓ ରାଜନୈତିକ ଚାପ ପାଇଁ ଆଦିତ୍ୟଙ୍କ ପରିବାରକୁ ମିଳିପାରେନି ନ୍ୟାୟ। କ୍ରାଇମବ୍ରାଞ୍ଚ GRP ତ ପଇସା ଖାଇଲା, କ୍ରାଇମବ୍ରାଞ୍ଚ ଆସିକରି ପ୍ରଦର୍ଶନୀ କଲା, କ୍ରାଇମବ୍ରାଞ୍ଚ କିଛି କରିନି, ତାମାନେ କିଛି ପ୍ରମାଣପତ୍ର କିଛି ଯୋଗାଡ଼ କରିନି, କ୍ରାଇମବ୍ରାଞ୍ଚ GRP ଯାହା କରିଥିଲା କ୍ରାଇମବ୍ରାଞ୍ଚ ତାହା କଲା। ମେନ୍ ହେଲା ଏମାନେ ମୋ ପୁଅ ମଦ ବିରୋଧୀ ପାଇଁ ଲଢ଼ୁଥିଲା, ଏଇଟାକୁ ରାସ୍ତାରୁ ସଫା କରିବା ପାଇଁ ତାଙ୍କର କୋସିସ ସଫା କଲେ, ଏଇଟା ହେଲେ ଯାଇକି CBI ତଦନ୍ତ ହେଲେ ଯାଇ ପ୍ରପର ଘଟଣା ଜଣାପଡ଼ିବ। ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି 21 ପରିବାର, CBI ତଦନ୍ତ ପାଇଁ ସୁପାରିଶ କରିବାକୁ ନିବେଦନ କରିଛନ୍ତି। ଏହାସହ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଏଥିଲାଗି ରାଷ୍ଟ୍ରପତି ଶାସନ ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ସନ୍ତୋଷଜନକ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପୁଣି ମନ ଜିତିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ଷ୍ଟେସନ ବୁଲି ରେଳମନ୍ତ୍ରୀ ଯାତ୍ରୀଙ୍କ ସହ କଥା ହେଲେ, ଚା ପିଇଲେ, ସମୀକ୍ଷା ବି କଲେ। ଆଉ ଦିନର ସବୁଠୁ ବଡ଼ କଥା ଥିଲା ଝାରସୁଗୁଡ଼ାର ପୁରୁଣା ଡାକଘରକୁ ବୁଲିବା ଓ ଏହାକୁ ଐତିହ୍ୟ ପୋଷ୍ଟ ଅଫିସ ମାନ୍ୟତା ଦେବା କଥା କହିବା, ଯାହାକୁ ନେଇ ପୂର୍ବରୁ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଥା ଦେଇ କଥା ରଖିଲେ କେନ୍ଦ୍ରମନ୍ତ୍ରୀ, ଐତିହ୍ୟ ପୋଷ୍ଟ ଅଫିସ ହେବ
ଝାରସୁଗୁଡ଼ାର 129 ବର୍ଷ ପୁରୁଣା ଡାକଘର। ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଅନୁରୋଧ ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଙ୍ଗଳବାର ଗସ୍ତର ଦ୍ୱିତୀୟ ଦିନରେ ଝାରସୁଗୁଡ଼ାର ଐତିହାସିକ ପୋଷ୍ଟ ଅଫିସ୍ ବୁଲିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ କଥା ଦେଇଛନ୍ତି ଖୁବ୍ ଶୀଘ୍ର ଡାକ ଓ ରେଳ ବିଭାଗ ଦ୍ୱାରା ଏହାର ପୁନରୁଦ୍ଧାର କରାଯିବ। 1892ରେ ପୁରୁଣା ଡାକଘରର ନିର୍ମାଣ, ଝାରସୁଗୁଡ଼ା ଇତିହାସରେ ଏହାର ରହିଛି ବିଶେଷ ଅବଦାନ। ଏହାର ସୁରକ୍ଷା, ରକ୍ଷଣାବେକ୍ଷଣ ଓ ମରାମତି ସହ ଏହାକୁ ଐତିହ୍ୟ ଡାକଘର ଭାବେ ଘୋଷଣା କରିବାକୁ ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ରେଳମନ୍ତ୍ରୀ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାର ଯାହା ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି ସେଇଟା ମଧ୍ୟ ଆମେ ଦେଖିକି ଆସିବୁ। ସେଇଟା 1882ରେ ତିଆରି ହୋଇଥିଲା, ସେଇଟାକୁ କେମିତି ରିନୋଭେଟ୍ କରାଯିବ, ରେଲୱେ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ମିଶିକି ସେଇଟାକୁ ରିନୋଭେଟ୍ କରିବେ। ଝାରସୁଗୁଡ଼ା ଜିଲ୍ଲାବାସୀ ଅତ୍ୟନ୍ତ ଉତ୍ସାହିତ ଏବଂ ଗୋଟେ ଖୁସିର ଲହରୀ କି 129 ବର୍ଷ ପୁରୁଣା ହେରିଟେଜ୍ ବିଲ୍ଡିଂ ଡିକ୍ଲେୟାର ହେବ ଏବଂ ଆମେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଯୁବକ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜଣାବାର ଲାଗି ଚାହୁଁଛୁ। ପୂର୍ଣ୍ଣ ବିଶ୍ୱାସ ହେଇ ରେଲ ମନ୍ତ୍ରୀ ଯାହା ବି ଯା ରେ ସବୁ ଷ୍ଟେସନ ମିଲ୍ ରେ ଲାଇସେନ୍ସ ପୋର୍ଟର ସେ ଯାହା ଯାହା ଯା ରେ ସବୁ ଷ୍ଟେସନ ପୁଲିସ ମିଲ୍ ରେ ହମକୁ ଆଶା ହେ କି ଇସନେ ହମକୁ କୁଛ କରେଙ୍ଗେ। ଆର୍ ମୋତେ ପୁରା ବିଶ୍ୱାସ ଅଛେ ଇ ବର୍ଷେ ଯେ ଆମର୍ ଏ ଅଶ୍ନବୀ ବୈଷ୍ଣବଜୀର ଯେ ରେଲ ବଜେଟ୍ ହେବା ହେଇତି ଆମର୍ ପୁରା ବିଶ୍ୱାସ ଅଛେ ଅଛନ୍ କି ପୁରା ଅଲ୍ ଇଣ୍ଡିଆ ଯେତ୍କି ବି ରେଲୱେ ଲାଇସେନ୍ସ ପୋର୍ଟର କୁଲି ଅଛନ୍ ଇ ମନକର ବାଗି ସବୁ କୁଛ କରବେ। ପୋଷ୍ଟ ଅଫିସ୍ ପରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ ରେଳମନ୍ତ୍ରୀ। ପ୍ଲାଟଫର୍ମର ଟି ଷ୍ଟଲରେ ଚା ପିଇଲେ, ଦୋକାନୀଙ୍କ ସହ କଥା ହେଲେ, ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କ ସହ କଥା ହୋଇ ସ୍ଥିତିର ସମୀକ୍ଷା କଲେ। ଝାରସୁଗୁଡ଼ା ଷ୍ଟେସନର ଉନ୍ନତିକରଣ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ରେଳମନ୍ତ୍ରୀ। ଏହି ସମୟରେ ଉଠା ଦୋକାନୀଙ୍କ ସହ ବି କଥା ହୋଇଥିଲେ ଅଶ୍ୱିନୀ ବୈଷ୍ଣବ। ଏହି ଜାଗାରେ 3ଟି ଡିଭିଜନର ଜଙ୍କ୍ସନ୍ ଅଛି, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ଭବିଷ୍ୟତରେ କରିବାର ଅଛି, ଆଗାମୀ ଦିନରେ କରିବାର ଅଛି। କେମିତି 3ଟି ଜୋନ୍ର ଇଣ୍ଟିଗ୍ରେଟେଡ୍ ଅପରେସନ୍ ହୋଇପାରିବ, ସୋ ଦ୍ୟାଟ୍ ଲୋକଙ୍କର ଯାହା ସୁବିଧା ଅସୁବିଧା ଥାଏ, ଟ୍ରେନ୍ସର ଡିଟେନସନ୍ ଥାଏ, ସେଇଟାକୁ କେମିତି କମାଇ ପାରିବା। ତତ୍ ସହିତ ଷ୍ଟେସନ୍ସର ମଡର୍ଣ୍ଣାଇଜେସନ୍, ସଫା ସଫାଇ, କେମିତି ଲୋକଙ୍କର ୱେଟିଂ ଏରିଆ ପାଇଁ, ସମସ୍ତଙ୍କର ପାସେଞ୍ଜରମାନଙ୍କର ୱେଟିଂ ଏରିଆ ପାଇଁ କେମିତି ସୁବିଧା ବଢ଼ିବ ସେଇଟା ଦେଖିବା ପାଇଁ ଆସିଛି। ଝାରସୁଗୁଡ଼ା ଗସ୍ତ ସମୟରେ ଅନେକ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ। ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳମଣ୍ଡଳର ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି। ନିର୍ମାଣାଧୀନ ଓ ଅଧା ପଡ଼ିଥିବା ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ସହ ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗୁଡ଼ାଏ ନୂଆ ପ୍ରୋଜେକ୍ଟ ନିଆଯାଉଛି, ଗୁଡ଼ାଏ ଅପଗ୍ରେଡେସନ୍ ପ୍ରୋଜେକ୍ଟ ନିଆଯାଉଛି, ଅଟୋମେଟିକ୍ ସିଗ୍ନାଲିଂର ପ୍ରୋଜେକ୍ଟ ନିଆଯାଉଛି, ଯେଉଁଥିରେ ଟ୍ରେନ୍ ସଞ୍ଚାଳନରେ ଅପରେସନ୍ସରେ ବହୁତ କିଛି ସୁବିଧା ବଢ଼ିବ, ଟ୍ରେନ୍ର ସ୍ପିଡ୍ ବଢ଼ିବ, ଟ୍ରେନ୍ର ଟର୍ନ ଆରାଉଣ୍ଡ ଟାଇମ୍ ବଢ଼ିବ ଆଉ ଲୋକଙ୍କୁ ସୁବିଧା ବଢ଼ିବ। ଦେଶରେ କରୋନା ସ୍ଥିତି ସୁଧୁରୁଛି, ସେଥିପାଇଁ ଆଉ 2 ମାସ ମଧ୍ୟରେ ରେଳ ସମସ୍ୟା ନିଶ୍ଚିତ ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅଶ୍ୱିନୀ। ଓଡ଼ିଶା ଭଳି ଏକ ପବିତ୍ର ମାଟିର ଉନ୍ନତି ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବାକୁ ଖୁବ୍ ଆଗ୍ରହୀ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ ଓ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରାଇମ୍ ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ଭିଜିଲାନ୍ସ ଜାଲରେ କୁବେର ଅଫିସର ପ୍ରତାପଙ୍କ ବେନାମୀ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ରାଜଧାନୀ ସମେତ ବାସୁଦେବପୁର ବିଲ୍ଡିଂରେ ଜୋରଦାର ଚଢ଼ାଉ କରିଛି ଭିଜିଲାନ୍ସ। ଟିଭି ପେଟି ଭିତରେ ପ୍ରତାପ ରଖିଥିଲା ନଗଦ 38 ଲକ୍ଷ ଟଙ୍କା। ଆଉ ରେଡ୍ ବେଳେ ପଡ଼ୋଶୀ ଘରକୁ ଟଙ୍କା ଫିଙ୍ଗିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଅଧିକ ଖୋଳତାଡ଼। ଭିଜିଲାନ୍ସ ପଞ୍ଝାରେ କୋଟିପତି ପ୍ରତାପ, ଟିଭି ପେଟି ଭିତରେ ରଖିଥିଲା ପୁଳା ପୁଳା ଟଙ୍କା, ରେଡ୍ ବେଳେ ପଡ଼ୋଶୀ ଘରକୁ ଫିଙ୍ଗିଲା 38 ଲକ୍ଷ। ରାଜଧାନୀ ସମେତ ବାସୁଦେବପୁର ବିଲ୍ଡିଂରେ ଚଢ଼ାଉ। କୁବେର ଅଫିସରଙ୍କ ବେନାମୀ ସମ୍ପତ୍ତି ଉପରେ ଭିଜିଲାନ୍ସ ଛାପା। ପୋଲିସ ହାଉସିଂ କର୍ପୋରେସନର ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ଘରେ ଚଢ଼ାଉ ପରେ ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ।
ପ୍ରତାପ, ତାଙ୍କ ପୁଅ ଓ ସ୍ତ୍ରୀଙ୍କ ନାଁରେ ଭୁବନେଶ୍ୱରରେ 17 ପ୍ଲଟ୍ ସହ 2 ବିଲ୍ଡିଂ ରହିଛି। ସେହିଭଳି ଭଦ୍ରକ ବାସୁଦେବପୁରରେ 5 ପ୍ଲଟ୍ ଓ ଗୋଟିଏ ଘର ଠାବ କରିଛି ଭିଜିଲାନ୍ସ। ଆଇଆର୍ସି ଭିଲେଜ୍ ସ୍ଥିତ ଘରେ ଚଢ଼ାଉ ବେଳେ ଟିଭି ପେଟି ଭିତରେ 38 ଲକ୍ଷ ନଗଦ ଟଙ୍କା, ପଡ଼ୋଶୀ ଘରକୁ ଫୋପାଡ଼ିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସେହିପରି 2.5 କେଜି ସୁନା ମଧ୍ୟ ତାଙ୍କ ଘରୁ ଠାବ ହୋଇଛି। 11 ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଓ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଖୋଳତାଡ଼ ହୋଇଛି। ପ୍ରତାପଙ୍କ ପରିବାର ନାଁରେ ଲକ୍ଷାଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 5 DSP ଓ 20 ଉର୍ଦ୍ଧ୍ୱ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଥିଲେ। 1988 ଏହି କୁବେର ସିଭିଲ ଜୁନିୟର ଇଞ୍ଜିନିୟର ଭାବେ ପୁଲିସ ହାଉସିଂ କର୍ପୋରେସନରେ ଯୋଗ ଦେଇଥିଲେ। 1995 ପର୍ଯ୍ୟନ୍ତ ଇଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କଲେ। ଏହାପରେ 2013 ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଲେ। ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ କାମ କରିଛନ୍ତି। ଏହାପରେ 2019 ଭୁବନେଶ୍ୱରରେ କାମ ଆରମ୍ଭ କରିଥିଲେ। ପୋଲିସ ହାଉସିଂ କର୍ପୋରେସନରେ ବିଭିନ୍ନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ ଏହାର ଦାୟିତ୍ୱରେ ଥିଲେ ପ୍ରତାପ ସାମଲ। 33 ବର୍ଷର ଚାକିରି କାର୍ଯ୍ୟକାଳ ଭିତରେ ସେ ଏତେ ଆୟ ବହିର୍ଭୂତ ସମ୍ପତ୍ତିର କିଭଳି ମାଲିକ ହେଲେ ସେ ନେଇ ତଦନ୍ତ ଚଳାଇଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।